ସରିଛି ମହାବାହୁଙ୍କ ରଥଯାତ୍ରା। ନୀଳାଦ୍ରି ବିଜେ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନେ ପାଇବେ ନୀଳାଚଳ ଅଭଡ଼ା। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଏକ ଅସ୍ଥାୟୀ ଟେଣ୍ଟରେ ଟୋକନ ଯୋଗେ ଶ୍ରଦ୍ଧାଳୁ ମହାପ୍ରସାଦ ପାଇପାରିବେ ବୋଲି ସୁଆର ମହାସୁଆର ନିଯୋଗ ତରଫରୁ କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭୋଗ ଲାଗିବ ମହାପ୍ରସାଦ। ସେପଟେ ମାସେ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଛି ସାଧାରଣ ନୀତିକାନ୍ତି। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି। ଆଲୋକ, ଯଦି ଦେଖିବା ଚଳିତ ଥର ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହୋଇଛି, ଆପଣ ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ଭାବେ ହୋଇଛି ଏବଂ ଆଜି ରତ୍ନ ସିଂହାସନରେ ପ୍ରଭୁ ବସିବେ ଏବଂ କୁହାଯାଉଛି ଯେ ମହାପ୍ରସାଦ ମଧ୍ୟ ଆଜି ଲାଗୁ ହେବ। ନିଶ୍ଚିତ ଭାବେ ନିବେଦିତ, ଆପଣ ଜାଣିଛନ୍ତି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ନୀତି ସମ୍ପାଦିତ ହୋଇଛି ଏବଂ ଗତକାଲି ମଧ୍ୟ କହିପାରିବା ନୀଳକନ୍ଦରକୁ ମହାପ୍ରଭୁ ନୀଳାଦ୍ରିନାଥ ମଧ୍ୟ ବିଜେ କରିଛନ୍ତି। ଯୋଉ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଥିଲା, ସମସ୍ତେ ଚାହିଁକି ବସିଥିଲେ କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡି ହେବ, ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। କାଲି ନିଶ୍ଚିତ ଭାବେ ନୀଳାଦ୍ରି ବିଜେ ସୁରୁଖୁରୁରେ ସମ୍ପାଦିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ନିବେଦିତ, କାଲି ଦୁଇ ଦୁଇଟି ଅନ୍ୟାନ୍ୟ ନୀତି ଦେଖିବାକୁ ମିଳିଥିଲା। ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରିଥିଲେ, ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରିବେଶ ଦେଖାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଆଜି ଦୀର୍ଘ ମାସ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଆରମ୍ଭ ହେବ। ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ରାତ୍ର ପହୁଡ଼, ଏସବୁ କିଛି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ ଏବଂ ଆଜି ପ୍ରଥମ ଥର ପାଇଁ ଭକ୍ତ ସାଧାରଣମାନେ ନୀଳାଚଳ ଅଭଡ଼ା ପାଇବେ। କାରଣ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥିଲେ, ଶ୍ରୀମନ୍ଦିର ଖାଁ ଖାଁ ରହିଥିଲା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା ବାହାରିବ, ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ପାଇ କୃତାର୍ଥ ହେବେ। ଏଥିପାଇଁ ମଧ୍ୟ ସୁଆର ମହାସ୍ୱର ନିଯୋଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଅଭଡ଼ା ପାଇଁ ଉତ୍ତର ଦ୍ୱାରଠାରେ ବ୍ୟବସ୍ଥା କରାଯାଇଥାଏ, ସେହିଭଳି ଭାବରେ ଉତ୍ତର ଦ୍ୱାରରେ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ଶନିବାର ରହିଛି, ନାଇଟ୍ ସଟ୍ଡାଉନ୍ ରହିଛି ଏବଂ ଆସନ୍ତାକାଲି ମଧ୍ୟ ରବିବାର ରହିଛି, ସଟ୍ଡାଉନ୍ ରହିଛି, ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପୁରୀ ସହର ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ତଥା ଜିଲ୍ଲା ବାହାରର ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ପର୍ଯ୍ୟାପ୍ତ ପରିମାଣରେ ନୀଳାଚଳ ଅଭଡ଼ା ପାଇପାରିବେ, ସେଥିନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିବେ, ସୁଆର ମହାସ୍ୱର ନିଯୋଗ ସହିତ ଆଲୋଚନା କରିବେ, ସୁଆର ମହାସ୍ୱର ନିଯୋଗ ସହିତ ଟୋକେନ୍ ମଧ୍ୟ ଦରକାର ପଡ଼ିଲେ ଦେଖେଇବେ। ତ ନିଶ୍ଚିତ ଭାବରେ ଆଜି ଯୋଉ ପ୍ରଥମ ନୀଳାଚଳ ଅଭଡ଼ା, ଏହାକୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଚାତକ ଭଳି ଚାହିଁ ବସିଛନ୍ତି। ଭକ୍ତ ଶ୍ରଦ୍ଧାଳୁ ଆଜି ନୀଳାଚଳ ଅଭଡ଼ା ବାହାରିବ, ସମସ୍ତେ ପ୍ରସାଦ ପାଇ ଆତ୍ମତୃପ୍ତି ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ବାବଦରେ ଆଲୋଚନା କରୁଥିଲେ।